ସମସ୍ତଙ୍କୁ ନମସ୍କାର। ନମସ୍କାର, ମୁଁ ଆପଣଙ୍କ ରାଧା ଚରେବତୀ। ଯାହାକି କି ଟିକେ ହେଉ କି ବେଶୀ ହେଉ ଦେଖି ଆସିଛ ଆଉ ମୁଁକେ ପରିଚିତ କରିଛ। ଆଉ ଫାଷ୍ଟ ଯେତେବେଳେ ଯିଏକି ଆମ ପଶ୍ଚିମ ଓଡ଼ିଶାର ଗୌରବ ସୁନାମଧନ୍ୟ କଳାକାର, ଯିଏକି ପଶ୍ଚିମ ଓଡ଼ିଶାରେ ଡଣ ବୋଲି ଜିନିଷ୍କେ ଯିଏ ଆଗରେ ନେଇ ଆସିଛ, ଆଉ ଡଣ ଗୋଟେ କଳା ବୋଲିକରି ଯିଏ ଆପଣମାନଙ୍କୁ ପରିଚିତ କରିଛନ୍, ଶ୍ରୀ ଦଣ୍ଡରତ୍ନ ଶ୍ରୀ ଦଣ୍ଡ ମହର୍ଷି ବିପିନ୍ଦା ଲାୟାଙ୍କୁ କୋଟି କୋଟି ନମସ୍କାର ଏବଂ ବହୁତ ଟିକେ ଭଲ ପାଇବା। ଆଉ ଫାଷ୍ଟ କହିବି, ଆପଣମାନେ ଯାହାକି ଚୁନି ଭଗତୀ ରାଧା ବୋଲି ଜାଣିଛନ୍, ସେଥିରେ ପଛେ ତିନି ଜଣଙ୍କର ହାତ ଅଛି, ଯେନ୍ଟାକି ଫାଷ୍ଟ ହେଉଛ ମୋର ପରିବାର ଏବଂ ଶ୍ରୀ ଦଣ୍ଡ ମହର୍ଷି ଶ୍ରୀ ଦଣ୍ଡରତ୍ନ ବିପିନ୍ଦା ଲାୟା, ଆଉ ଯିଏକି ଗୋଟେ ଅଧେ ଛାଡ଼ିକରି ଦୁଇ ଦୁଇଟା ଡ୍ରଗ୍ ପାର୍ଟିର ମ୍ୟାନେଜର ଦିଲୀପ କୁମ୍ଭାର, ତ ସେମାନଙ୍କୁ ମୋର ଆନ୍ତରିକରୁ ଶୁଭେଚ୍ଛା ଏବଂ ବହୁତ ବହୁତ ଧନ୍ୟବାଦ ଏବଂ ବହୁତ ଟିକେ ଭଲ ପାଇବା। ଆଉ ଯେନ୍ଟାକି ଚୁନି ଭଗତୀକେ ଜାଣି ଆସିଛନ୍, ଆଜି ସେ ଗୀତ ଆପଣମାନଙ୍କୁ ଶୁଣାମି। ହଏ ଗୋ ହଏ ଗୋ ମଧୁରିଆ ମାମୁ, ଖିଲେଇ ଛାଡ଼ ଗୋ ଆମେ ଘରକେ ଯିମୁ। ହଏ ଗୋ ହଏ ଗୋ ମଧୁରିଆ ମାମୁ, ଖିଲେଇ ଛାଡ଼ ଗୋ ଆମେ ଘରକେ ଯିମୁ। ହେଇ ଚାହାଲୁ ଜଗଦା, ହେଇ ଚାହାଲୁ ଜଗଦା, କେତେ କରି ଆମେ ଏକେଲା ଯିମୁ। ହଏ ଗୋ ହଏ ଗୋ ମାନବ ବିଷ୍ଣୁ।